ତୃତୀୟ ସ୍କନ୍ଧ, ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ, ହେମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ଅତ ଜ୍ଞାନ, କୃଷ୍ଣ ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି। 5 ବରଷେ ତାଙ୍କ ମାତା ପ୍ରାନ୍ତେ ଯେ ମନେ କଲା ଚିନ୍ତା, କୃଷ୍ଣ ଚିନ୍ତାରେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ। ଏ ତକ୍ଷଣେ ଦେହ ଭାବ ହୁଡ଼ି କୃଷ୍ଣ ଭକତି ଭାବେ ବୁଡ଼ି, କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନ। କୃଷ୍ଣ ସେବାରେ ଦିନ ଗଲା ସ୍ୱଭାବେ ବୟସ ସରିଲା। ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ, ପୁଲକ କରି ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ସ୍ନେହ ହୋଇଲା ପୂର୍ଣ୍ଣ କାମ ସ୍ନେହ ସଲିଳେ କଲା ସ୍ନାନ, ଧୀରେ ଛଡ଼ାଏ ବିଷ୍ଣୁ ପଦେ ପୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘଷି କରେ ନିଶ୍ୱାସ ଛାଡ଼ି ଉଚ୍ଚୈସ୍ୱରେ, ଏ ବିଦୁର ମୁଖ ଚାହିଁ ଦୁଃଖେ ଉଦ୍ଧବ କହେ ଅଶ୍ରୁ ମୁଖେ, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ। ସେ ସୂର୍ଯ୍ୟ ଅସ୍ତ ଗିରି ଗଲା ନିବିଡ଼ତମ ପ୍ରକାଶିଲା। ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ। ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର। ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧିଭ୍ରଂଶ, ବସନ୍ତି କୃଷ୍ଣ ଅନୁସଙ୍ଗେ ରାତ୍ର ଦିବସ ଅନୁରଙ୍ଗେ। ତାଙ୍କୁ ନ ଜାଣିଲେ ସକଳେ ଚନ୍ଦ୍ର କୁମୁଦ ଜେନେ ଜଳେ। ଯାଦବ କୃଷ୍ଣ ସଙ୍ଗେ କଲ ଦିନ ହରନ୍ତି କୁତୂହଳ, ସଙ୍ଗତେ ପାଇ ନରହରି ଦେଖନ୍ତି ଅନାଦର କରି। ଯାଦବେ ଜାଣି ତା ନ ପାରି ମାୟା ମନୁଷ୍ୟ ନରହରି, ମାୟାରେ ସେହୁ ଗ୍ରସ୍ତି ମନୁଷ୍ୟ ପ୍ରାୟ ସେ ମଣନ୍ତି। ଯାର ମାୟାରେ ଯୋଗୀ ଜନେ ଆତ୍ମାକୁ ଦେଖୁଥାନ୍ତି ଭିନ୍ନେ, ପ୍ରାଣୀକ ତପ ଫଳେ ସେଇ ନୟନେ ଶରୀର ଦେଖଇ। ପୁଣି ହରିଲେ ଚକ୍ଷୁ ସଙ୍ଗେ ପ୍ରାଣୀକ ଚକ୍ଷୁ ନିଜ ଅଙ୍ଗେ, ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳାରେ ବିହରି। ସର୍ବସମ୍ପଦ ଅଙ୍ଗ ତୁଲେ ନିଜ ଭୁବନେ ବିଜେ କଲେ, ତାର ବିଭୂତି ଦେବଗଣ ଏବେ ତୁ ବିଦୁର ହେ ଶୁଣ। ଧର୍ମ କୁମର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ, ସେ ରୂପ ଦେଖି ତୋଷ ମନେ କେବଳ ତରିଲେ ନୟନେ। ହେ ସେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ୍ୟ ରଙ୍ଗରେଖ, ତେଣୁ ମୋହିତ ଚିତ୍ତ ଧରି ମୁଖେ ଲଭିଲେ ଗୋପ ନାରୀ। ଯେ ସର୍ବରୂପେ ଏକ ରୂପୀ ବସଇ ସର୍ବରୂପେ ବ୍ୟାପୀ, ତାର ବିଭୂତି ଦେବଗଣ ପୂଜନ୍ତି ତାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମିଲେ ନାନା ରୂପ ଧରି, ସ୍ୱଭାବେ ଜନ୍ମ ଯାର ନାହିଁ ନିର୍ମିତ ଭାବେ କଲେ ଦେଇ। ଅଗ୍ନି ଯେ ସନେ ନାନା ମତେ ଜନ୍ମି ସେ ଜଳଇ ଜଗତେ, ଏକଥା ମତେ ଖେଦ କରେ ସେ ଜନ୍ମ ବସୁଦେବ ଘରେ। କଂସର ଡରେ ଗୋପ ମେଳେ ଲୁଚି ଯେ ଥିଲେ ବାଳକାଳେ, ତେଣୁ ମଥୁରା ପୁରେ ଆସି ଗଜ ଚାଣୁର କଂସ ଧ୍ୱଂସୀ। ମାତା ପିତାଙ୍କର ବିଶ୍ୱାସ ବୋଇଲେ କ୍ଷମା କର ଦୋଷ, ତୁମ୍ଭକୁ ନିଶ୍ଚିନ୍ତ ନ କରି ବ୍ୟର୍ଥେ ବଞ୍ଚିଲୁ ଦେହ ଧରି। ଏକଥା ବିଡ଼ମ୍ବନ ମତେ ଚିତ୍ତେ ମୋ ଅବିରତେ, ତୁମ୍ଭେ ତ ଦେଖି ଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ। ତାର ଚରଣ ରୂପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ, କେତା ପାଶୋରି ପାରେ ଚିତ୍ତେ ମୁକ୍ତି କି କୋପ ଭୋଗ ନିତ୍ୟେ। ଏ ଭୂମିର ଭାରା ନାଶ ଅର୍ଥେ ଯାହାର ଜନ୍ମ ଏ ଜଗତେ, ତାହାକୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜାର ମରଣେ, ଏ ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିୟୋଗେ କେବା ସହେ ଯେ ଜଗତେ ଦେହ ଭୟେ, ଦେଖ ଭାରତ ମଧ୍ୟେ ଯେତେ ରଥି ପଦାତି ଅପ୍ରମିତେ। ଏ ଲୋକ ନର ଯେତେ ଥିଲେ ମରଣେ ତା ମୁଖ ଦେଖିଲେ, ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ, ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ସେ ପୁଣି ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ, ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶି ତାର ମୁଖେ। ଏ କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ, ସେ ଦୟାନିଧିର ଚରଣ କେବା ନ ପଶିବ ଶରଣ। ଯେତେ ଅସୁର ଏ ଜଗତେ ନାସିଲେ ଗୋବିନ୍ଦ ଶ୍ରୀହସ୍ତେ, ଗରୁଡ଼ ପୃଷ୍ଠେ ତାକୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର କି ଅବା ଦେବା ପଟାନ୍ତର, କଂସ ରାଜାର ବନ୍ଦୀ ଘରେ ଜନ୍ମିଲେ ଦେବକୀ ଉଦରେ। କ୍ଷିତିରେ ଥୋଇ ପୁଣ୍ୟ ଯଶ ଧରଣୀ ଭାରା କଲେ ନାଶ, ସେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚିଲେ ବରଷ 11, ଗୋପାଳଙ୍କର ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟେ ଗାଇ। ବେଣୁ ଶବଦେ ସିଂହାନାଦ ବନେ ବୁଲନ୍ତି ଅପ୍ରମାଦ, ଯମୁନା କୂଳେ ଥାଇ ନିତ୍ୟେ ଭୃଙ୍ଗ କୋକିଳର ସଙ୍ଗତେ। ଯେ ଗୋପ ନାରୀଙ୍କ ଲୋଚନ କୁମାର ଲୀଳା ବେଣୁ ସୋନ, ବିରସ ହରି ସେ କ୍ରୀଡ଼ନେ ନିରତେ ବସେ ତାଙ୍କ ମନେ। ଗୋଧନ ଘେନି ତାଙ୍କ ସଙ୍ଗେ ବେଣୁ ବଜାନ୍ତି ନାନା ରଙ୍ଗେ, କଂସ ରହିତେ ସେ ଅସୁରେ ଯେତେ ମିଳିଲେ ତାଙ୍କ ପୁରେ। ପୂତନା ଆଦି ମାୟା ରୂପୀ ମିଳିଲେ ବନ ଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା ସବୁ ମାଇଲେ ନନ୍ଦବଳା। ଯମୁନା ବିଷ ଜଳ ଖାଇ ମରୁ ଯେ ଥିଲେ ଗୋପ ଗୋଇ। ତାଙ୍କୁ ଜିଆଇଁ ନନ୍ଦବାଳ ଅମୃତ କଲେ ବିଷ ଜଳ। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜା କଲେ ଗିରି। ଯେ ଜ୍ଞାନ ପାଇ କୋପ କରି ଇନ୍ଦ୍ର ବରସେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦବାଳ। ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶିରୀ। ଶରତ ଋତୁ ଚନ୍ଦ୍ର ଚାହିଁ କାନନେ ବେଣୁ ନାଦ ବାଇ। ଗୋପୀ ମଣ୍ଡଳେ ଗୋପପୁରେ ରାସ ଉତ୍ସବ କୌତୂହଳେ। 16 ସହସ୍ର ରୂପ ଧରି ରମିଲେ 16 ସହସ୍ର ନାରୀ। ତାର ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ହେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ଗୋବିନ୍ଦ ପାଦେ ରସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାಂ ସହିତାಂ 82ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ।